ଶାଳୁଆ ବଣରୁ ତ ମନ୍ଦିର ବେଢ଼ା ଯେତିକି ଦୂର ଲ ଯେତିକି ଦୂର ତାରିଣୀ ମାତ ଠାରୁ ମୁଁ ସେତିକି ଦୂର ତାରିଣୀ ମାତ ଠାରୁ ମୁଁ ସେତିକି ଦୂର। नमस्कार दर्शक बंधु, जय जगन्नाथ। शुभ सकाळ। आज ट्रिप घटगाँ थिबा नड़िया राणी से माँ तारिणी पाखक समय सकाळ 5:30 होईची। सरु आम बाहरबू सरु घटगाँ को जावाई 120 किलोमीटर रास्ता। मिनिमम आमको 3 ରୁ 3.5 घंटा लगिज। सकाल सकाल टे रास्ता फांका अच्छी, चेष्टा करूँ बहुत शीघ्र पहुँचापी। आउ लॉन्ग ड्राइव तो आम टीम रेडी हो जाए। पल्सर बाइक सहित राइडर आम बाटालियन जीव बहुत माडा खाई आज। निकट हारिणी पाप विनाशिनी माँ नड़िया राणी घटगाँ तारिणी निकट आम उपस्थित हो जाइछु। बर्तमान 3.5 घंटार लॉन्ग ड्राइव हो गला। समस्त आम आसी पहुँची जाइछु। बर्तमान आम पूजा पाठ करने किसी पूजा सामग्री किणबू दुकान रू। चलतु प्रथम पूजा सामग्री किणबू, तापर मंदिर भेड़ देखु केते भिड़। जेहेतु आज मंगलवार माँ को पीठरे भिड़ भरपूर रमें जाचु। तो मंगलवार माँ को दर्शन करवा, नड़िया मानसिक रखा। जो मैंने भी मानसिक रखुंट नड़िया नाली सिंदूर नाली फिता बांधी दे आपड़ जेकोसी गाड़ी घटगाँ को पठे दिंतु, से माँ तारिणी पीठरे पहुँचेदेव। आठारे माँ भक्तर डाक शुणे, जहाँ भी मानसिक रखती सब शुणे। ओडिशार यह हूँ प्रसिद्ध तीर्थक्षेत्र, ता सहित ओडिशा बाहर भी तारिणी जो आविर्भाव होइछि। बड़ पूजा कौन सब रोचे? बड़ पूजा आज्ञा माँ को मंगल आरती सुना बेश एप्रिल 9 रु माँ को 16 पर्यंत माँ को पूजा विधि चालू रही। माँ को सुना बेश हम, मंगल आरती हम, हजार हजार लोक लक्ष लक्ष कोटी कोटी लोक समावेश हे। माँ को पणा संगति एंजॉय करेंगे। माँ को पर्व आज्ञा 6 दिन लगिकी दूर बहुत दूर दूरांत लोक आसवे, ये पूजा सारे माँ को सब कार्य सारी जी। माँ को जो 6 दिन पूजा मंगल आरती सुना बेश नागार्जुन बेश सब बेश नना मैंने पूजा देवे। माँ को निकट को आम जो डॉलर नौ डॉलर जो आप कहले विभिन्न प्रकार मूल्य रोचे, डॉलर भितर कौन कौन रोचे आमको जन? आज्ञा शुणु, माँ को प्रिय भोग है नड़िया। नड़िया माँ को सज
ଅନ୍ୟ ଭୋଗ କିଛି ନାହିଁ। ମାଆଙ୍କର ନଡ଼ିଆ କଦଳୀ ହେଲା ମେନ୍ ପ୍ରିୟ ଭୋଗ। ତାପରେ ମାଆଙ୍କର ହେଲା ଶାଢ଼ୀ ଚାନ୍ଦୁଆ ବଡ଼ ଓଢ଼ଣୀ ମକୁଟ ବଡ଼ ଦୀପ ଏ ଭକ୍ତମାନେ ଆଜ୍ଞା ମାଆକୁ ନେଇକି ସଜଉଛନ୍ତି। ମାଆକୁ ଭେଷ କରାହେଉଛି। ଏ ନଡ଼ିଆ ଆଜ୍ଞା ଏ ନଡ଼ିଆ ଗୁଆ ମାଙ୍କର ସେଟା କ'ଣ ରହୁଛି? ସେଟା ମକୁଟ ଆଜ୍ଞା। ମୁକୁଟଟା ଆଜ୍ଞା ଏଟା ଓଢ଼ଣଟା ଆଜ୍ଞା ଏ ମକୁଟ ଜଣେ ସର୍ବନିମ୍ନ କେତେ ଆସିଯିବ? ସର୍ବନିମ୍ନ ସାର୍ ମାଆଙ୍କର ଶୁଣନ୍ତୁ ଭକ୍ତ ଆସିବେ ମାଆଙ୍କ ପାଖକୁ ସିଏ ଯାହା ସିଏ ତାଙ୍କ ଇଚ୍ଛାରେ ନେବେ। 100 ହେବ 200 ହେବ 500 ହେବ ଲୋକ ଅଛନ୍ତି 1000 ବି ହେବ ହେଲା। ଯିଏ ଯେମିତି ପୂଜା କରିବ ମାଆକୁ ଦେବ ସେମିତି ହେବ। ସେମିତି କିଛି ନାହିଁ। ଆପଣ ଯଦି ଖାଲି ନଡ଼ିଆ ଦୀପ ନେଇକି ଯିବେ ମାଆଙ୍କ ପାଖକୁ ବି କିଛି ଅସୁବିଧା ନାହିଁ ଆଜ୍ଞା। 108 ନଡ଼ିଆ 1200 ଟଙ୍କା 100 1200 ଆଜ୍ଞା 108କୁ 1300 ଟଙ୍କା ପଡ଼ିବ। ଆଚ୍ଛା ଆଜ୍ଞା କଡ଼ି କଡ଼ି 8 ଦିନ ଏମିତି ସାଳରୁ ବସାଇ ଦେଇଛୁ ନାଇଁ ତେତେ ନାଇଁ ତେଲ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ କିଭଳି ଲାଇନରେ ଭକ୍ତମାନେ ଶୃଙ୍ଖଳାର ସହିତ ଠିଆ ହୋଇଛନ୍ତି ମାଙ୍କୁ ଦର୍ଶନ କରିବେ। ଘଟଗାଁରେ ମା ତାରିଣୀ ପୀଠ ସ୍ଥାପନ ହେବାର ଏକ ବହୁତ ବଡ଼ କାରଣ ରହିଛି। ଆକ୍ଚୁଆଲି ମା ତାରିଣୀ ପୁରୀରୁ ଆସି ଏଇ ଘଟଗାଁରେ ରହିଛନ୍ତି। କେମିତି ଆସିଲେ ସେ ପୁରୀରୁ? କାହିଁକିନା ସେତେବେଳେ କେଉଁଝରର ରାଜା ଥିଲେ ଶ୍ରୀ ଗୋବିନ୍ଦ ଭଞ୍ଜ, ଯିଏକି ମାଆଙ୍କର ଏକ ବଡ଼ ଭକ୍ତ ଥିଲେ। ସେ ମା ତାରିଣୀକୁ ତାଙ୍କ ଜିଲ୍ଲା କେଉଁଝରକୁ ଆଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ। ତେଣୁ ସେ ପୁରୀର ରାଜା ପୁରୁଷୋତ୍ତମ ଦେବଙ୍କୁ ଭେଟିଲେ ଏବଂ ମା ତାରିଣୀକୁ ତାଙ୍କର ଜିଲ୍ଲାକୁ ନେଇଯିବା ପାଇଁ ସେ କହିଲେ। ପୁରୁଷୋତ୍ତମ ଦେବ ତାଙ୍କ କଥାରେ ରାଜି ହେଲେ। କହିଲେ ତୁମେ ମାଆଙ୍କର ଶରଣ ହୁଅ, ଯଦି ମା ରାଜି ହେବେ ତେବେ ତୁମେ ମାଆଙ୍କୁ ନେଇପାରିବ। ତେଣୁ ମାଆଙ୍କୁ ପ୍ରାର୍ଥନା କରିବାରେ ଲାଗିଗଲେ ଶ୍ରୀ ଗୋବିନ୍ଦ ଭଞ୍ଜ ଏବଂ ମା ତାଙ୍କ ପ୍ରାର୍ଥନାରେ ମୁଗ୍ଧ ହୋଇ ତାଙ୍କ ସାଙ୍ଗରେ କେଉଁଝର ଜିଲ୍ଲାକୁ ଯିବା ପାଇଁ ରାଜି ହୋଇଗଲେ। କିନ୍ତୁ ଶୂନ୍ୟବାଣୀ ସହକାରେ ଏକ ସର୍ତ୍ତ ରଖିଲେ। ରାଜାଙ୍କୁ କହିଲେ ତୁମେ ଆଗେ ଆଗେ ଯିବ, ମୁଁ ତୁମ ପଛେ ପଛେ ଯିବି, କିନ୍ତୁ ତୁମେ ପଛକୁ ଅନେଇବ ନାହିଁ। ଯଦି ଅନେଇବ ମୁଁ ଆଉ ଯିବି ନାହିଁ। ଶ୍ରୀ ଗୋବିନ୍ଦ ଭଞ୍ଜ ମାଆଙ୍କ ସର୍ତ୍ତରେ ରାଜି ହେଲେ ଏବଂ ଆଗେ ଆଗେ ଚାଲିଲେ। ମା ତାଙ୍କ ପଛେ ପଛେ ତାଙ୍କର ଯେଉଁ ଅଳଙ୍କାର ଶବ୍ଦ ଶୁଭା ଯାଉଥିଲା ଶ୍ରୀ ଗୋବିନ୍ଦ ଭଞ୍ଜକୁ ଅନୁଭବ ହେଉଥିଲା ମା ତାଙ୍କ ପଛେ ପଛେ ଯାଉଛନ୍ତି ବୋଲି। କାରଣ ମାଆଙ୍କର ଯେଉଁ ଯେତିକି ଅଳଙ୍କାର ଶବ୍ଦ ପୁରା ଆଶ୍ଚର୍ଯ୍ୟ କରିଦେଉଥିଲା। ଯେତେବେଳେ ଘଟଗାଁ ନିକଟରେ ପହଞ୍ଚିଲେ ମାଆଙ୍କର ଆଉ ଅଳଙ୍କାର ଶବ୍ଦ ଆଉ ଶୋଭା ହେଲା ନାହିଁ। ଶ୍ରୀ ଗୋବିନ୍ଦ ଭଞ୍ଜ ଭାବିଲେ ଯେ ମା ଆଉ ଆସିଲେନି ବୋଧେ, ପଛକୁ ଅନେଇ ଦେଲେ। ସେଇଠୁ ମା ସେଇ ଘଟଗାଁରେ ରହିଗଲେ। ଘଟଗାଁରେ କାହିଁକି ମାଆଙ୍କର ଅଳଙ୍କାର ଶୁଭିଲା ନାହିଁ? କାରଣ ଶାଳ ଗଛର ଜଙ୍ଗଲ ଥିଲା, କାଦୁଅ ହୋଇଥିଲା। କାଦୁଅରେ ହେଉଛି ମାଆଙ୍କର ଅଳଙ୍କାର ଆଉ ଶବ୍ଦ ହେଲା ନାହିଁ। ତେଣୁ ଆଉ ଶ୍ରୀ ଗୋବିନ୍ଦ ଭଞ୍ଜକୁ ଜଣାପଡ଼ିଲା ମା ଆଉ ଆସିଲେ ନାହିଁ ବୋଧେ, କିନ୍ତୁ ମା ଆସୁଥିଲେ ସେଇ ଘଟଗାଁରେ ରହିଗଲେ। ମା ତାରିଣୀ ଅତିଥି ନିବାସ ତୀର୍ଥଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ରହିଛି। ଏଠାରେ ସୁଲଭ ମୂଲ୍ୟ ଦେଇ ରହିପାରିବେ। ଇଏ ହେଉଛି ମା ତାରିଣୀ କଲ୍ୟାଣୀ ମଣ୍ଡପ ପାଖରେ ପ୍ରସାଦ ସେବନ ମଣ୍ଡପ ବି ରହିଛି, ପ୍ରସାଦ ସେବନ କରିପାରିବେ। ଇଏ ହେଉଛି ମା ଦୁଆରଶୁଣୀ ମନ୍ଦିର। ଦେଖନ୍ତୁ ରିକ୍ସାରେ କିଭଳି ନଡ଼ିଆକୁ ବୁହାଯାଉଛି, ଢଳାଯାଉଛି, ପୂଜା ଅହରହ ଚାଲିଛି। ମୁଖ୍ୟ ମନ୍ଦିରକୁ ତ ମୋବାଇଲ ଏଲାଉ ନାହିଁ। ଇଏ ହେଉଛି ମନ୍ଦିର ବେଢ଼ା ଚାରିପଟରେ ଥିବା ସବୁ ମନ୍ଦିର ଗୁଡ଼ିକ ଦୃଶ୍ୟ। ଏଠା ବି ମା ଦୁଆରଶୁଣୀ ପୂଜା ପାଉଛନ୍ତି। ଦେଖନ୍ତୁ ମନ୍ଦିର ବେଢ଼ା ନିକଟରେ ଶିବ ଶମ୍ଭୁଙ୍କର ଏକ ମନ୍ଦିର ସ୍ଥାପନ କରାଯାଇଛି। ତୀର୍ଥଯାତ୍ରୀମାନେ ଶିବ ଶମ୍ଭୁକୁ ବି ଦର୍ଶନ କରିପାରିବେ। ଦେଖନ୍ତୁ ବେଢ଼ା ଭିତରେ ବିଭିନ୍ନ ପ୍ରକାରର ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଏକ ବଡ଼ ଷଣ୍ଢ ମୂର୍ତ୍ତି ତିଆରି ହୋଇଛି। ଶିବଙ୍କର ବି ସିମେଣ୍ଟର ଏକ ମୂର୍ତ୍ତି ହୋଇଛି ପାଖରେ। ଇଏ ହେଉଛି ନାଟ ମନ୍ଦିର। ଏଇ ମନ୍ଦିରର ଗେଟ୍ ସବୁବେଳେ ବନ୍ଦ ରହୁଛି। କ'ଣ ଏହାର ରହସ୍ୟ ଅଛି ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଦିଅନ୍ତୁ।
ଲକ୍ଷ ଲକ୍ଷ ସଂଖ୍ୟାର ନଡ଼ିଆ ଗୁଡ଼ିକ ଛଡ଼ା ଚାଲିଛି ଦେଖନ୍ତୁ। ମାଙ୍କ ନିକଟରେ ନଡ଼ିଆ ପୂଜା ହେବ। ମାଙ୍କର ମୁଖ୍ୟ ଫଳ ନଡ଼ିଆ। ନଡ଼ିଆ ଦେଇ ମାଙ୍କୁ ଡାକିଲେ ମା ସବୁ ଡାକ ଶୁଣିବ। ମନ୍ଦିର ବେଢ଼ା ପଛପଟରେ ଗାଡ଼ି ପୂଜା ହେଉଛି। ଯେଉଁ ତାରିଣୀଙ୍କ ପାଖରେ ଯେଉଁ ଗାଡ଼ି ଆଣନ୍ତି, ନୂଆ ଗାଡ଼ି ଯେଉଁମାନେ ପୂଜା କରିବା ପାଇଁ, ଇଏ ହେଉଛି ମନ୍ଦିର ବେଢ଼ାର ପଛପଟର ଦୃଶ୍ୟ। ପୁରା ବାଉଣ୍ଡ୍ରି ବାହାରେ ଇଏ ରହିଛି। ପାଖରେ ଏକ ନଦୀ ବହି ଯାଇଛି। ନଦୀ ନିକଟରେ ନନାମାନେ ରହିଛନ୍ତି। ସେ ଗାଡ଼ି ପୂଜା କରୁଛନ୍ତି। ଗାଡ଼ି ପୂଜା ପାଇଁ ଟିକେଟ୍ କାଟିବାକୁ ପଡ଼ିବ। ପାଖରେ କାଉଣ୍ଟର ଅଛି। ସେଇ ଜାଗାରୁ ଟିକେଟ୍ କାଟି ଆପଣ ଗାଡ଼ି ପୂଜା କରିପାରିବେ। ବର୍ତ୍ତମାନ ଦେଖନ୍ତୁ ବହୁତ ସଂଖ୍ୟାର ଲୋକମାନେ ଗାଡ଼ି ପୂଜା କରୁଛନ୍ତି। ପାଖରେ ନଦୀଟି ବହି ଯାଇଛି। ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ନଡ଼ିଆ ରାଣୀ, ମା ଘଟଗାଁ ତାରିଣୀ।